ଆଜି ସମୀକ୍ଷାରେ ଆମର ମାନ୍ୟବର ମନ୍ତ୍ରୀ ରିଭ୍ୟୁ କଲେ, ସମୀକ୍ଷା କଲେ କି ଆମର ଯଦି ପରବର୍ତ୍ତୀ ସମୟରେ ଦରକାର ହୁଏ ଆମର କୋଭିଡ଼୍ର ଔଷଧ, ଟେଷ୍ଟିଂ କିଟ୍, ଅକ୍ସିଜେନ୍ ଶଯ୍ୟା, ICU ଶଯ୍ୟା ତା'ର ସବୁ ଆମର ସମୀକ୍ଷା କରାଗଲା। ଆଉ ଦେଖାଗଲା କି ସବୁ ଜିଲ୍ଲାରେ ଆମର ସବୁ ମେଡ଼ିକାଲ କଲେଜ ଆଉ ହେଡ଼କ୍ୱାର୍ଟର୍ସ ହସ୍ପିଟାଲରେ ମଧ୍ୟ ଆମର ସଫିସିଏଣ୍ଟ ଆଭେଲେବିଲିଟି ଅଛି। ଆମେ ଯଥେଷ୍ଟ ପରିମାଣରେ ସବୁ ଆମର ଡ୍ରଗ୍ସ, କିଟ୍ସ, ଅକ୍ସିଜେନ୍ ସପ୍ଲାଏ ସବୁ ଯଥେଷ୍ଟ ପରିମାଣରେ ଅଛି। ଆମର ବର୍ତ୍ତମାନ ଯେଉଁ ଚାଲିଛି ଗୋଟେ ଚର୍ଚ୍ଚା, ଗୋଟେ ଭୟ ଚାଲିଛି ଯେ ଚୀନରେ ଯେଉଁଟା ପରିସ୍ଥିତି ଅଛି, ଚୀନ ପରିସ୍ଥିତି ଦେଖିକି ଯଦି ସେମିତିଆ ପରିସ୍ଥିତି କ'ଣ ଓଡ଼ିଶାରେ ବି ହୋଇପାରିବ, କିନ୍ତୁ ବିଶେଷଜ୍ଞମାନଙ୍କ ସାଙ୍ଗେ ଯେଉଁଟା ଆମର ଆଜି ଆଲୋଚନା ହେଲା, ସମସ୍ତେ କହିଲେ ଚୀନର ଯେଉଁଟା ପରିସ୍ଥିତି ଅଛି ତା'ର କାରଣ ଅନେକ ଅଲଗା, ଆମଠାରୁ ଅଲଗା, ତାଙ୍କର ପରିସ୍ଥିତି ଆମଠାରୁ ଅଲଗା। ଆମର ଯଦି ଦେଖିବା ଓଡ଼ିଶାରେ ଏବଂ ଭାରତରେ 90%ରୁ 90% ଅଧିକ ଲୋକଙ୍କର ସମ୍ପୂର୍ଣ୍ଣ ଟିକାକରଣ, 2 ଡୋଜ୍ ହୋଇଯାଇଛି। ତେଣୁ ଏହାଦ୍ୱାରା ଆମକୁ ଗୋଟେ ସୁରକ୍ଷା ମିଳେ। ଏବଂ ଯେଉଁ କୋଭିଡ଼୍ର ଷ୍ଟ୍ରେନ୍ ଚାଲିଛି ବର୍ତ୍ତମାନ ଚୀନରେ, BF.7 କୁହାଯାଏ, ସେଇଟା ଓଡ଼ିଶାରେ ଏବଂ ଭାରତରେ ଗତ 3-4 ମାସରୁ ଅଛି। କିନ୍ତୁ ଏହାଦ୍ୱାରା କୌଣସି ଆମର କେସ୍ ଲୋଡ଼୍ ବଢ଼ିନି କିମ୍ବା ନୂଆ କେସ୍ କୌଣସି ସେମିତି ସୃଷ୍ଟି ହୋଇନି। ଯେଉଁମାନଙ୍କର BF.7 ଡିଟେକ୍ଟ ହୋଇଛି ଯେଉଁ ଲୋକଙ୍କର, ତାଙ୍କର ମଧ୍ୟ ଏସିମ୍ପ୍ଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପ୍ଟମ୍ ରହିଛି। ବର୍ତ୍ତମାନ ଯେଉଁ ଜିନୋମ୍ ଟେଷ୍ଟିଂ, ଆମର ସବୁ ପଜିଟିଭ୍ ସାମ୍ପଲ ଓଡ଼ିଶାରେ ଆଉ ଭାରତରେ ସବୁ ପଜିଟିଭ୍ ସାମ୍ପଲର ଜିନୋମ୍ ଟେଷ୍ଟିଂ କରାଯାଏ, ସେ ଜିନୋମ୍ ଟେଷ୍ଟିଂକୁ ଦେଖାହେଉଛି। ଯେଉଁ ଓମିକ୍ରନ୍, ଆମର ମେନ୍ ଓମିକ୍ରନ୍ ଭେରିଏଣ୍ଟ ରହିଛି ଗତ ବର୍ଷରୁ ଆମର ଓଡ଼ିଶାରେ, ସେଇ ଆମର ଭେରିଏଣ୍ଟର ସବ୍ଲିନିଏଟ୍, ସବ୍ ଭେରିଏଣ୍ଟ ଚାଲିଛି। ଆଉ ତାଙ୍କର ଯେମିତି ଡିଜିଜ୍ ସିଭିଅରିଟି, କୌଣସି ସିଭିଅର ନୂଆ ଭେରିଏଣ୍ଟ ଆସିନି, ଯେଉଁଟା ରହିଛି ଭେରିଏଣ୍ଟ ତା'ଠାରୁ ବିନା ସିମ୍ପ୍ଟମ୍ କିମ୍ବା ବହୁତ ଅଳ୍ପ ସିମ୍ପ୍ଟମ୍ରେ ଏଫେକ୍ଟ କରାଯାଉଛି। ତେଣୁ ଆମର ବର୍ତ୍ତମାନ ଆମେ କୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛୁ, ଆମେ ସତର୍କ ଅଛୁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଜି ଦିନରେ ଚିନ୍ତିତ ହେବାର କୌଣସି କାରଣ ନାହିଁ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।